ବର୍ଷରେ ପାଦ ଥାପିଲା ଧଉଳି, ଓଡ଼ିଶା ପର୍ଯ୍ୟଟନର ଅନ୍ୟତମ ଆକର୍ଷଣ, ଯାହା ଛାତିରେ ଲୁଚିଛି ଉତ୍କଳ ଇତିହାସର ଅତୀତ। ରାଜଧାନୀ ଉପକଣ୍ଠରେ ରକ୍ତରଞ୍ଜିତ କଳିଙ୍ଗ ଯୁଦ୍ଧର ଇତିହାସକୁ ନିଜ ଭିତରେ ଚାପି ଧରି ସଗର୍ବେ ଛିଡ଼ା ହୋଇଛି ଧଉଳି। ଖ୍ରୀଷ୍ଟପୂର୍ବ 261 ବେଳେ କଳିଙ୍ଗ ଆକ୍ରମଣ ସମୟରେ ଏହିଠାରେ ଶାନ୍ତିକୁ ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଅଶୋକ। ଆଉ ପ୍ରାୟ 52 ବର୍ଷ ତଳେ ଜାପାନ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଶାନ୍ତିର ସ୍ତୁପ। ଆଉ ଆଜି ଏହାର ପ୍ରତିଷ୍ଠା ଦିବସରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ମହାତ୍ମା ବୁଦ୍ଧଙ୍କ ଦର୍ଶନ କରିବା ସହ ବୌଦ୍ଧ ଭିକ୍ଷୁଙ୍କ ଗ୍ରହଣରେ ସମୟ କାଟିଛନ୍ତି। ଏହି ଅବସରରେ ଧଉଳି ସ୍ତୁପର ବିଶ୍ୱସ୍ତରୀୟ ବିକାଶ ନେଇ କାର୍ଯ୍ୟ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଶୌର୍ଯ୍ୟ, ସାହସ ଓ ସାଧନାର ପ୍ରତୀକ ହେଉଛି ଧଉଳି। ଓଡ଼ିଆ ଅସ୍ମିତାକୁ ବଜାୟ ରଖିଥିବା ଏହି ପାହାଡ଼ର ହେବ ବିଶ୍ୱସ୍ତରୀୟ ବିକାଶ। ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ସାରା ବିଶ୍ୱରୁ ଯେପରି ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ସେ ଦିଗରେ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆମ ଭାଷା, ସଂସ୍କୃତି ଓ ପରମ୍ପରା ସହିତ ଏପରି ଭାବରେ ସମ୍ମିଳିତ ହୋଇକି ଏଠି ଅଛି ଯେ ଆମେ ରାଜ୍ୟବାସୀ ଆଜି ଧଉଳି ଏବଂ ଧଉଳି ସହିତ ପ୍ରତପ୍ରତ ଭାବରେ ଜଡ଼ିତ ହୋଇକରି ଥିବା ସଂସ୍କୃତିର ଏକ ଅଙ୍ଗ ଭାବେ ଆଜି ଆମେ ସମସ୍ତେ ଆମ ଓଡ଼ିଆ ସମାଜ ତାକୁ ଆମେ ମାନି ନେଇଛୁ। ଏ ଐତିହ୍ୟ ସ୍ଥଳ ଗୁଡ଼ିକର ସମନ୍ୱିତ ଯୋଜନାର ଆବଶ୍ୟକତା ଅଛି। ତା ସହିତ ଆମେ ଯଦି ଏହାକୁ ଗୁରୁତ୍ୱର ସହ ଆମେ ଆମ ସରକାରର ଯୋଜନା ଭିତରକୁ ନେବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଏକ ପର୍ଯ୍ୟଟନ ଶିଳ୍ପର ଅଗ୍ରଗତି ହେଇପାରିବ ଏବଂ ଏଥିରେ କେବଳ ଭାରତ ବର୍ଷର ନୁହଁ, ସାରା ବିଶ୍ୱରୁ ଆହୁରି ଅନେକ ପର୍ଯ୍ୟଟକ ଏଠି ଆସିପାରିବେ ଏବଂ ଏହାର ମାନକୁ ମଧ୍ୟ ଆମେ ବହୁତ ଆଗକୁ ବଢ଼େଇ ପାରିବା। ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଦୃଢ଼ ହେବ ରାଜ୍ୟର ଅର୍ଥନୀତି। ଖଣି ଆଧାରିତ ଅର୍ଥନୀତି ଉପରେ ନିର୍ଭର କରୁଥିବା ଓଡ଼ିଶା ପାଇଁ ନୂଆ ଅଧ୍ୟାୟର ଆରମ୍ଭ ହେବ। ଏଥିପାଇଁ ପର୍ଯ୍ୟଟନ ଶିଳ୍ପକୁ ଫୋକସ୍ କରି ଆଗକୁ ବଢ଼ୁଛନ୍ତି ନୂଆ ସରକାର। ନିକଟରେ ଓଡ଼ିଶା ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲଣ୍ଡନ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀଙ୍କ ଚଲୋ ଦେଖେ ଅପନା ଦେଶ ସ୍ଲୋଗାନକୁ ବିଦେଶରେ ରହୁଥିବା ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶାର ସମ୍ଭାବନା ବାବଦରେ ଅବଗତ କରିବାକୁ ଉଦ୍ୟମ କରିବେ। ସମଗ୍ର ଭାରତ ବର୍ଷରେ ପ୍ରମୁଖ ଶାନ୍ତିସ୍ତୂପ ମାନଙ୍କ ଭିତରେ ଧଉଳି ଶାନ୍ତିସ୍ତୂପ ଅନ୍ୟତମ ଏବଂ ଆଜି ବି ଦେଶର ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଧଉଳିକୁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପାଇଁ, ଧଉଳି ପାଇଁ ନିଶ୍ଚିତ ଭାବରେ ସରକାର ସେଥିପାଇଁ ଯାହା ଆବଶ୍ୟକତା ଅଛି କରିବେ ଏବଂ ଆଗାମୀ ଦିନରେ ଧଉଳି ତା'ର ଯେଉଁ ଏକ ଗାରିମା ବଜାୟ ରଖିଛି ଆଜି ପର୍ଯ୍ୟନ୍ତ, ସେ ଗାରିମାକୁ ଆହୁରି ରୁଦ୍ଧିମନ୍ତ କରେ। ଜୀବିତ ଅଶୋକଙ୍କ ଅଲୌକିକ ଲିପ ଅନେକ ବୌଦ୍ଧ ଧର୍ମର ଶିଳାଲିପିକୁ ଛାତିରେ ଜାବୁଡ଼ି ଧରିଛି ଧଉଳି, ଯେଉଁଥିପାଇଁ ଧଉଳିକୁ ଦିନକୁ ଦିନ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ତେବେ ଭାରତୀୟ ଇତିହାସର ମୁକସାକ୍ଷୀ ଏହି ପ୍ରାଚୀନ ବୌଦ୍ଧ କୀର୍ତ୍ତିରେ ଯାଇ ପାହାଡ଼ର ରକ୍ଷଣାବେକ୍ଷଣ ପ୍ରତି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।